ଯୋଉ ଯନ୍ତ୍ରଣା ରହିଥିଲା, ଯୋଉ ଅପେକ୍ଷା ରହିଥିଲା ନ୍ୟାୟକୁ, ତା କୋର୍ଟ ନା କୋର୍ଟ ତାର ନିଶ୍ଚୟ ଅବସାନ ଘଟିଛି, ତେଣୁ ଆଶ୍ୱସ୍ତି ତ ନିଶ୍ଚୟ। କିନ୍ତୁ ଏତେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ଆପଣ କ'ଣ କହିବେ? କାହିଁକି ଏତେ ବିଳମ୍ବ ଲାଗିଗଲା ଅଞ୍ଜନାକୁ ନ୍ୟାୟ ଦେବାରେ? ଦେଖନ୍ତୁ, ବିଳମ୍ବିତ ଆମେ କହୁଛେ ଯେ ଜଷ୍ଟିସ୍ ଡିଲେଡ୍ ମିନ୍ସ ଜଷ୍ଟିସ୍ ଡିନାଇଡ଼୍, ଏକଥା ଯେପରି ସତ, କିନ୍ତୁ ମୂଳରୁ କିଛି ନ ହେବା ଅପେକ୍ଷା ଏଇ ଯେଉଁ ଘଟଣା ମାନେ ଦେରି ହେଲେ ମଧ୍ୟ ଏକଥା ବି ଅଛି ଯେ ଲେଟ୍ ଇଜ୍ ବେଟର୍ ଦେନ୍ ନେଭର୍। ତ ସେଇ କଥାକୁ ଆମେ ଯଦି ଧରିବା ତାହେଲେ ଦେରି ହେଇଛି ମଧ୍ୟ, କିନ୍ତୁ ସେ ଅଞ୍ଜନା ନ୍ୟାୟ ପାଇବ ଏ ଆଶା ଆମେ କରିପାରିବା। କିନ୍ତୁ ମ୍ୟାଡ଼ାମ, ସବୁବେଳେ ଯେ ଏ ଯେଉଁ ବିଳମ୍ବିତ ପ୍ରକ୍ରିୟା ସମସ୍ତଙ୍କୁ ନ୍ୟାୟ ଦେବ, ସେତେବେଳକୁ ଜୀବନ ଥିବା ମଧ୍ୟ ଦରକାର। ଏମିତି ନ ହଉ କି ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ତ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛେ କି କେତେ ମାତ୍ରାରେ ବିଳମ୍ବ, ଯାହାକୁ ନେଇ ମଧ୍ୟ ଅନେକ ଥର ଏ ପ୍ରଶ୍ନ ଉଠିଛି, ଅନେକ ଥର ଆଲୋଚନା ମଧ୍ୟ ହୋଇଛି। କିନ୍ତୁ କି ଯେଉଁ ଏଇ ଯେଉଁ ବିଳମ୍ବିତ ଯେଉଁ ହେଲା, 22 ବର୍ଷ ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ନ୍ୟାୟ ଦେବା ପାଇଁକା, ନିଜେ ସେ ସ୍ୱର ଉତ୍ତୋଳନ କରିଛନ୍ତି, ଘଟଣା ସମ୍ପର୍କରେ ଅନେକ ଲୋକଙ୍କୁ ସାମ୍ନାକୁ ମଧ୍ୟ ଆଣିଛନ୍ତି। ଏମିତିକି ଦରକାର ପଡ଼ିଲେ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ବି ହୋଇଥିଲା। ସେ ନିଜେ କହିଛନ୍ତି କି ତାଙ୍କୁ ଜୀବନ ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେଣୁ ସେ ଯେଉଁ ଫେଜ୍, 22 ବର୍ଷ ଧରି ଯେଉଁ ଉତ୍ଥାନ ପତନ ଦେଇ ସେ ଯେଉଁ ନିଜେ ନିଜକୁ ଦୃଢ଼ କରି ଛିଡ଼ା କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ଖାଲି ଅଞ୍ଜନା ନୁହେଁ, ଆହୁରି ଅନେକ ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଘଟୁଛି। ତାହେଲେ କ'ଣ ଆମେ ଏମିତି 22 ବର୍ଷ ଧରି, 30 ବର୍ଷ ଧରି ଗୋଟେ ନ୍ୟାୟ ପାଇଁ ଅପେକ୍ଷା କରିବା? ନ୍ୟାୟିକ ପ୍ରକ୍ରିୟାକୁ ଆମେ କାହିଁକି ତ୍ୱରିତ କରୁନେ, ଖାସ କରି ଏଇସବୁ ଜିନିଷ, ଏଇସବୁ ମ୍ୟାଟରରେ? ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆମ ଆଗରେ। ଆପଣ ଦେଖିଥିବେ ଯେ ଛବି ରାଣୀକି ନ୍ୟାୟ ମିଳିବାକୁ 21 ବର୍ଷ ଲାଗିଗଲା। ତ ଆମ ସୋସାଇଟିରେ, ଏବଂ ଆପଣ ଅଞ୍ଜନା ମିଶ୍ର, ଯେଉଁ ଅଞ୍ଜନା ମିଶ୍ର ଏକ ପ୍ରତିଷ୍ଠିତ ପରିବାରର ଝିଅ, କି ଆପଣ ଭାବନ୍ତୁ ଯଦି ଏମିତି ଏକ ପ୍ରତିଷ୍ଠିତ ପରିବାରର ଝିଅ, ଯାହାଙ୍କ ପରିବାର ହେଉଛି, ପରିବାରରେ ପୋଲିସର DG, ଯାହାର ବଡ଼ ବାପା ହେଉଛନ୍ତି, ମାନେ ଆପଣ ଜାଣିଥିବେ ଯେଉଁମାନେ ପୋଲିସ ପରିବାର ସାଙ୍ଗରେ ତାଙ୍କ ସମ୍ପୃକ୍ତି, ତାଙ୍କର ଭାଇ IPS ଅଫିସର, ଏବଂ ସେ ଗୋଟେ ପ୍ରତିଷ୍ଠିତ, ଓଡ଼ିଶାର ଏକ ପ୍ରତିଷ୍ଠିତ ପରିବାରରେ ଝିଅ ହେଇକି ମଧ୍ୟ ତାକୁ ଲାଗିଗଲା ଏତେ ଦିନ, ଏବଂ ଏତେ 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 ସଂଘର୍ଷ କରିବାକୁ ପଡ଼ିଲା। ଆପଣ ଭାବନ୍ତୁ ଭାରତବର୍ଷର କି ଆମ ରାଜ୍ୟର ଯେଉଁ ସାଧାରଣ ମହିଳା, ସାଧାରଣ ଝିଅ, ସେମାନେ କିପରି ନ୍ୟାୟ ପାଇପାରିବେ। ଏବଂ ପ୍ରକୃତରେ ଏତେ ଦିନ ପରେ ଆମେ ବହୁ ଝିଅକୁ ଦେଖୁଛୁ ଯେଉଁମାନଙ୍କ ପାଇଁ, ଯେଉଁମାନେ ହତାଶ ହୋଇଯାଉଛନ୍ତି, କାହିଁକିନା ଯାହାର ଆର୍ଥିକ ସମ୍ବଳ ନାହିଁ, ଯାହାର ଲୋକବଳ ନାହିଁ, ଆମର ଏଇ ନ୍ୟାୟିକ ପ୍ରକ୍ରିୟାରେ, ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ହେଉଛି ଜଣେ ଝିଅ ପାଇଁ ନ୍ୟାୟ ପାଇବା ଅସମ୍ଭବ ଯଦି ସାମାଜିକ ପ୍ରେସର ନ ପଡ଼ୁଛି, ଯଦି ଯଦି ଆପଣ ମାନେ ମିଡ଼ିଆର ଚାପ ନ ପଡ଼ୁଛି, ଯଦି ସାମାଜିକ ସଂଗଠନମାନେ ବା ମହିଳା ସଂଗଠନମାନେ ଚାପ ନ ପକାଉଛନ୍ତି, ଏପରି ଆଜିକାଲି ଦିନରେ ଗୋଟେ FIR ମଧ୍ୟ ରେଜିଷ୍ଟ୍ରି ହୋଇପାରୁନାହିଁ। ଆପଣ ସେ କ୍ଷେତ୍ରରେ ଆମେ କେମିତି ଆଶା କରିବା ଯେ ଜଣେ ସାଧାରଣ ଝିଅ ସେ ଆମର ଏଠି ନ୍ୟାୟ ପାଇବ? ଆପଣ ଦେଖୁଥିବେ, ରେକର୍ଡ଼ କହୁଛି ଯେ ମାତ୍ର 12% ମାନେ ହେଉଛି କେସ୍ରେ ଯେଉଁଠି ଆମେ ଆପଣ ମାନେ ଜଜମେଣ୍ଟ ହେଉଛି, ଅଧାରୁ ଅଧିକା ମାନେ 80% କେସ୍ ଯେଉଁଠି ପ୍ରପର୍ ଇନଭେଷ୍ଟିଗେସନ୍ ଅଭାବରେ ହେଉଛି ସେ ଖଲାସ ହୋଇଯାଉଛନ୍ତି। ଆମର କନଭିକ୍ସନ୍ ରେଟ୍ ଏତେ କମ୍ ଯେ ଲୋକଙ୍କର ନିଶ୍ଚିତ ଭାବରେ ନ୍ୟାୟ ବ୍ୟବସ୍ଥା ପ୍ରତି ହେଉଛି ତାଙ୍କର ଆସ୍ଥା ତୁଟିଛି। ଏବଂ ଯେତେବେଳେ ବିଚାର ବ୍ୟବସ୍ଥା ଉପରେ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି, ତା'ର ବିଚାର ବ୍ୟବସ୍ଥା କରୁଛନ୍ତି, ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ଦେଉନାହାନ୍ତି। ତ ଏଇ ପୋଲିସ ଏବଂ ବିଚାର ବ୍ୟବସ୍ଥା ଭିତରେ ପ୍ରକୃତରେ ଯେ ନିଷ୍ପେଷିତ ଏବଂ ନିର୍ଯାତିତ ମହିଳା, ସେମାନେ ଚାପି ହୋଇ ରହୁଛନ୍ତି, ଏବଂ ଆମର ହେଉଛି ନ୍ୟାୟର ଆଶା ମଉଳି ଯାଉଛି।